स्वाहा ओम ह्रीं श्रीं पट पट स्वाहा ग्रहण करतु बाबा मूर्ख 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 आंबे झुला बाबा जीवन में केबे हेले बसनु एमिति ठिया हेई झुलु थाउ आ झुला अवस्था वायु बाहर करी दीर्घ 100 वर्ष हब तपस्या करी झुला बाबा नाम रे ख्यात आमको डाकिबार अभिप्राय मो बिरादर कौन होची खाली धौची उठी होची भूत लागे कि पेट लागे कि रोग हेची टिके देखा तो बाबा ताकि टिके धरा मुका कर दियंतु इरा हेइरा मो बेटी गुड़ीरा आ छाती गुड़ीरा मो मुड़ी गुड़ीरा इरा बच्चा ए कन्या एमिति कोन होची बाबा आपण तो सुनु ये तो हनुची आउ खाली उठुची आउ कौन होची मु किछि जानु बाबा मो बेटा को टिके देखा तो कौन होची टिके धरा मुका कर दियंतु कौन लागे काहे नै को पता अच्छा बच्चा आकर केते रे उठुची इरा हेइरा उठिरा आ छाती गुड़ीरा मो बेटी गुड़ीरा आ मुंडा आ उठिरा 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 संभाल बाबा भला कर देबे ओम ह्रीं क्लीं पट पट स्वाहा ओम ह्रीं क्लीं टप टप स्वाहा ओम ह्रीं क्लीं पट पट स्वाहा बच्चा तुम कन्या को प्रेम राक्षस प्रेतात्मा लागिची ताको जबान उपरे ता नजर पड़िची यार उपचार न करे से तुम कन्या को मारी दब नाही बाबा जेमिति हेले मो बिउटी के भला कर दियो हाँ भल करदेबु निश्चय एक पूजा दरकार गोटे अंधारी कोठर भितर मु पूजा करी तार प्रेम छड़ेबी हाँ आ गोटे कथा आमे दुहे बिना वस्त्र रे पूजा करिबु तुम्बे एठारे बसी बाबा को ध्यान करिवो बिना वस्त्र रे कोन पूजा करबा बहुत हयो बाबा बिना वस्त्र पूजा करबा ता दिहरे सुता किए रे रहबनी नाई ये की पूजा बाबा नाही नाही हे पूजा मोर दरकार नाही ताले आमे तारु चली जाउछु बाबा आसो तरुणी कन्या आबे विपद मुक्त हेले किंतु चेता फेड़ा भाई एक जिनिस दरकार शीघ्र जाई नहीं आस नहले अघटन घटी पारे जिनिस बाबा सेता होची पारिजात फूल सेता गाँ मुंडाए टाइम रे से फूल आनी सुंगेले ताको चेता फेरी आस शीघ्र जाई नहीं आस हो बाबा ते तुम ब्यूटी मु जाउची धरि जाउची कोन
ତ ବୁଝିକି ମାରିବାକୁ ପଡିବ ଆଉ ବୁଢା ଯଦି ଆସି ପହଞ୍ଚିଯିବ କଣ ହବ ମୋ ଗୋଳକୁ ଟିକେ ଲାଗିଯା ମୁଁ ତତେ ଟିକେ
କଣ ହେଇଛି ଡକ୍ଟର କଣ କହିଲେ ବାପା ଭଲ ହେଇଯିବେ ତ କଣ କହିଲେ ଡାକ୍ତର କହିଲେ ବାପାଙ୍କୁ କ୍ୟାନ୍ସର। ଅପରେସନ ନିହାତି ହବ ଆଉ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ସୂର୍ଯ୍ୟ ତୁ ଚାହିଁଲେ ବାପା ଭଲ ହେଇଯିବେ ରେ। କାଇଁ ସିଏ କଣ ଏକା ବାପାର ପୁଅ ଏମାନେ କେହି ନୁହଁ ଦିଅ ସମସ୍ତେ ଟଙ୍କା ଦିଅ। ହଁ ସମସ୍ତେ ଟଙ୍କା ବାହାର କର ମୋ ଭାଗଟା ମୁଁ ଦେଇଦେବି। ସୂର୍ଯ୍ୟ ତମେ ହଉଛି ଏ ଘରର ମେରୁଦଣ୍ଡ ତମେ ଭାଗ ମାଗୁଛ ଭାଇ ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ମୁଁ ଟଙ୍କା ଦେଇ ପାରିଥାନ୍ତି। ହେଲେ ମୁଁ ତ ଏବେ ବେକାର। ଟଙ୍କାଟା ରୋଜଗାର ନାହିଁ ତାହେଲେ ଏତେ ଧମକ କଣ ପାଇଁ? ମୋରି ଖାଉଛ ମୋରି ଦୟାରେ ଚଳୁଛ। ଶୁଣ ମୁଁ ଆଉ 3-3ଟା ବାହାର ଲୋକକୁ ଚଳେଇ ପାରିବିନି। ମାରା ମହୁମା କଣ କହିଲ? ଆମେ ତମ ଦୟାରେ ଚଳୁଛୁ ତମ ସ୍ୱାମୀର ଅନ୍ନ ଖାଉଛୁ। ସେ କଥାଟା ମୋତେ ନ ପଚାରି ନିଜକୁ ପଚାର। ଆରେ ଏ କଥାଟା କଣ ତୁ କହୁଛୁ? ହଁ ମୋ ସ୍ତ୍ରୀ କହିବା ଯାହା ମୁଁ କହିବି ସେଇଆ। ଆରେ ଆମର ତ ସଂସାର ଅଛି ପୁଣି ଫ୍ୟୁଚର ଅଛି ସେଥିରେ ତମେ ପୁଣି ବାହା ହେଇ ପଡ଼ିଲ ତୁଚ୍ଛା ବାହାରକୁ ଆଣି ଟେନସନ ଦଉଛ। ସୂର୍ଯ୍ୟ ତାମାନେ ତମେ କହୁଛ ମୁଁ ବାହାର ଲୋକ ଆଉ ତୁ ନହେଲେ ଏଗୁଡା ଗୋଟେ ମାଲିକାଣୀ ଆଉ। କହିବାର ସୀମା ଟପି ଗଲେ ମୁଁ ବି ସହିବାର ସୀମା ଟପି ଯିବି। ବାପା ତମେ କାହାକୁ କଣ କହୁଛ ଜାଣିପାରୁଛ? ଇଏ ହଉଛନ୍ତି ମୋ ସ୍ତ୍ରୀ। ସୂର୍ଯ୍ୟ ଆଉ ଇଏ ହଉଛି ବାହାର ଲୋକ। ଆରେ ମେଡିକାଲ ବେଡରେ ପଡ଼ିଥିଲୁ ନିଜ ଦେହରୁ ରକ୍ତ ନେଇ ତୋତେ ବଞ୍ଚେଇଥିଲା। ଢୁ ଢୁ ବର୍ଷା ବେଳେ ମାଟିରେ ଘାଣ୍ଟି ହୋଇ ତୋ ମୁହଁରେ ହାତ ଦେବା ଲୋକ ଏଇ ଭାଇ। ନିଜେ ମନ୍ତ୍ରୀ ଆରେ ନିଜେ ବାପାକୁ ଭାଇ ତୋତେ ଇଞ୍ଜିନିୟର କରିଥିଲା। ଆରେ କୋଉଠି ସ୍ତ୍ରୀ ଜବାବ ଦେ ଅମୃତ। କଣ କହିଲ? ମୁଁ ଅମଣିଷ? ଆମେ ତମେ ଖାଲି ଅମଣିଷ ନୁହଁ ଅମଣିଷ ପଶୁ। ଆସ କଣ କହିଲ? ମୋ ସ୍ୱାମୀ ଅଛନ୍ତି? କାହ୍ନା ଜ୍ୱରରେ କମ୍ପୁଥାଏ ଔଷଧ ପାଇଁ ଟଙ୍କା ବି ନଥାଏ। ହେଲେ ମୁଁ ତୋତେ 5,000 ଟଙ୍କା ଦେଇଥିଲି ସେ କଥା ମନେ ଅଛି ତ? ସେ ଟଙ୍କା କେମିତି ଆସିଲା ତୁ ଜାଣିଛୁ? ସେ ଟଙ୍କା ରାଧା ଆର୍ଯ୍ୟ ଆଉ ମୋର ଟଙ୍କା ଫେରେଇ ଦେ ସେ ଟଙ୍କା। ଆରେ ଫେରେଇ ଦେ। ନା ସେ ଟଙ୍କା ସେ ଦେବେନି। ତା ବାପା ଯିଏ ସିଏ ଦବ। ତା ନହେଲେ ବାଡ଼େ ପିଠିରୁ ଛାଲ କରିଦେବି। ପିଲା ସେ ଟଙ୍କା ନେଇ ଆସ। ବାପା এই নিয়তম 5,000 ଟଙ୍କା। ଆଜିର ଖର୍ଚ୍ଚ ଡାକ୍ତରଙ୍କୁ ଦେଇଦେବୁ ଆଉ କହିବୁ ଆଦର୍ଶ ପଟ୍ଟନାୟକ ମରିଗଲା।
5,000 ଟଙ୍କାଟା ମୋ ଭାଇ ପାଇଁ ତମେ ଖର୍ଚ୍ଚ କରିଦବ। ଏଇଠି ରହିଲା। କାହ୍ନା ରାଧା କାହିଁକି ଆମ ପଛରେ କଳା ମେଘଟା ଘୋଟି ଆସୁଛି ରାଧା? ମୋ ବୁଢ଼ା ବାପାଟା ଆଖିର ଲୁହ ମୁଁ ସହିପାରୁନି। କୋଉଠୁ ମୁଁ ଏତେ ଗୁଡ଼ାଏ ଟଙ୍କା ଆଣିବି? କିଏ ବା ମତେ ଦବ? ହରି ବୋଲ ମୁଁ ଦେବି। ନମସ୍କାର ସାର୍। ଏ ବାପା କାହ୍ନା ମୁଁ ପରା ମୀରା ମାଙ୍କ ସବୁ ସାଙ୍ଗେ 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 ଶୁଣି ଆସିଲି। ସାର୍ ଦେଖ ବାପା ତୋ ରାଧା ମା ପାଇଁ କେଡ଼େ ବଡ଼ କାମଟା କରିଦେଲୁ। ସହଜ ବିଚରା ବାପା ତୋ ବାପା ଅପରେସନ ପାଇଁ ଏ 10 ଲକ୍ଷ ଟଙ୍କାର ଚେକ୍ ଧର ବାପା ଦ। ମଉସା ଆପଣ ଜଣେ ଭଗବାନ। ହେଲେ ମଉସା ଖାଲିରେ ଏତେ ଗୁଡ଼ାଏ ଟଙ୍କା? ହରି ବୋଲ ଆରେ ଖାଦ୍ୟରେ କାହିଁକି? ମୋର ଜଣେ ଶୁଣୁ ମୋର ଜଣେ ଦୂର ସମ୍ପର୍କୀୟ ପୁତୁରା ମଉସା। ବଡ଼ କୋଟିପତି ମଉସା। ତା ଘର ଭୁବନେଶ୍ୱର ମଉସା। ବୁଝିଲୁ ବାପା। ତାର ଗୋଟେ ଜିନ୍ ସେ ହବନି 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 ହେଲେ ତା ବୋଉର ଗୋଟେ ଜିନ୍ ମୋର ବହୁଟେ ଦରକାର ବୁଝିଲୁ ବାପା। ସେ ମତେ କହିଲା ମଉସା କେତେ ପଇସା ଯିବ ପଛେ ଯାଉ ମୋର ଗୋଟେ ଝିଅଟେ ଦରକାର ମିଛି ମିଛିକା ବୋଉର ଅଭିନୟ କରିବା ପାଇଁ। ମୁଁ କଣ କହୁଥିଲି କି ବାପା ମଉସା ଯଦି ଏ କାମଟା ମୀରା ମା କରିଦଅନ୍ତା। ରାଧା ବିବାହିତା। ଆରେ ଏଥିରେ କଣ ଅଛି? ଏଠି କାଠ କାଢିଦବ ସିନ୍ଦୁର ପୋଛିଦବ ସେଠି ଯାଇ ପିନ୍ଧିଦବ ଏଇଟା କୋଉ ବଡ କଥା? ମଉସା ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ତାର ଶଙ୍ଖା ସିନ୍ଦୁର କାଢେ। ତମେ ଫେରି ଯାଅ ମଉସା, ତମେ ଫେରି ଯାଅ। କାହିଁକି ଅବୁଝା ହଉଛ? ରାଧା କଣ କରିବା କଥା? ତମ ସ୍ତ୍ରୀ ଚାକିରି କରିବ ମିଛ ବହୁ ଅଭିନୟର ଚାକିରି। ରାଧା ବାପାଙ୍କର ଅପରେସନ ହବ ଆଜି ଆମର ପରୀକ୍ଷା ଦେବେ। ଆସ ମତେ ବାଡୁଅ ବେଶରେ ସଜେଇ ଦିଅ। ନାଇଁ ରାଧା ସେଦିନ ରାଧା ମୁଁ ଏତେ ବଡ଼ ଭୁଲ କାମ ମୁଁ କେବେ ବି କରିପାରିବି। ସେଦିନ କାନ ମୋଡା କଥା ତମର କଣ ମନେ ନାହିଁ? କାନ ଧର କହୁଛି ଧର କାନ। ସମ୍ପର୍କ
ଲାଠି ପିଟି ପିଟି ସହର ସାରା କହୁଥିଲି ବାପା କାହ୍ନା ବାପା ସେତେବେଳେ ମୁଁ କହେ ବାପା ଶ୍ରବଣ କୁମାର ମୋ ପୁଅ ବଡ଼ ରାମଚନ୍ଦ୍ର ଗୋଟାଏ ପିତୃପତି ଆଉ ପରଶୁରାମ ପରି ପିତୃଭକ୍ତ କିନ୍ତୁ ଆଜି ତୋ ମୁହଁ ଚାହିଁଲେ ମୁଁ ତୋ ବାପା ପରିବାକୁ ଧିକ୍କାର କରୁଛି ଆଉ କହୁଛି ଏ ଆଦର୍ଶ ପଟ୍ଟନାୟକ ଆରେ ତୋ ବାପା ଆଗରୁ ମରିଗଲେଣି କାହିଁକି ସେମିତି କୁହନି ବାପା ତମ ଘର କଥା ଶୁଣିଲେ ମତେ ଶହେ ଜଣ ମୋର ବାପ ଭଳି ଲାଗେ ବାପା ହଁ ତୁ ପାପୀ ବାପା ତୁ ମହାପାପୀ ତା ନ ହେଇଥିଲେ ଆରେ ପାଦରୁ ହଳ ପାରିବିନି ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ସେ ଜାଣିନି ବାପା ତୁ ତାକୁ କେଇଟା ଟଙ୍କା ପାଇଁ ବିକି ଦେଇଥାନ୍ତୁ ଆଉ ମଣିଷ ଦିଟା ହାତରେ ମଣିଷ ପଦକାଳ ପାଲଟି ଗଲୁ ମତେ ଆଉ ବୁଝେଇବାକୁ ତୁ ମତେ ଆଉ କେବେ ଛୁଇଁବାକୁ ଚେଷ୍ଟା କରିବୁନି ଏଇଟା ଏଇଟା ତୋ ବାପର ନିୟମ
ଏଇଟା କୁଞ୍ଚମ ନୁହେଁ ପୁରୁଷମାନଙ୍କ କମଳ ଉଦ୍ୟାନ ଏଇଟା ବୋଇଲେ ରଙ୍ଗ ବୋଧେ ଏଠି ଦେହଜୀବୀ ମାନେ ଦେହଦାନ କରନ୍ତି ଦେହଦାନ ଏ ଗୁଙ୍ଗୁର ମତେ ନର୍କପୁରୀ ଔଷଧି ସଜେଇ ଦିଅନି अम्मा मस्ती कर लो सीताराम आया जाना रे बंदी है कैसे चेष्टा कर रे एठू खसी जाई जाई काई बिना ए नाटक रचना करिथिली मो ଆଉ ଧରି କରା ଏମିତି ଅଭିନୟ କରି ତୋ ଚରିତ୍ର ସାର୍ଟିଫିକେଟ କୁ से कौन केबे कहबा मते बळी दियोनी बोली बाबू तमरा निजर भौणी अछि ना तम निज भौणी मो भितर पार्थक्य कोन अछि बाबू मुंड गरम करना कहूची मु तने औषधि सजाई देवी आलो आसना नाही बाबू
विश्वास ये सब हूँ आम भाग्यर दोष विश्वास तू ये केमी आसिलु बाबा सब मान षड्यंत्र बाबा तू शीघ्र चली विश्वास तब छाड़ को कुआरे जीवी रे तो भाई मु पादरे घुंगुर बांधिबी मुंडरे गजरा पिंधिबी ए विश्वास तू मो पादरे घुंगुर बांधि दबु तू मो माथारे गजरा बांधि दबु काईकि ना मो भाई हमरा 10 लक्ष टंका दरकार विश्वास तोके तो তোমার রাজ ডাকুছি আরে দেখা দিও আরে কুয়ারে চালি গল এড়ে স্বার্থপর তুমি ମୋ କଥା କଣ ମନେ ପଡୁନି ହଁ କେମିତି ବା ମନେ ପଡିବ କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଭୁଲି ପାରୁନି କାହିଁକି ନା ତମେ ପରା ମୋ ପ୍ରେମର ନାୟିକା ଏ କାଜଲ ଆକାଶ ଆଉ ମାଟିର ବ୍ୟବଧାନ କରି ଆମ ଜୀବନରେ ଗୋଟେ ଲମ୍ବା ବ୍ୟବଧାନ ଆମେ ପାଲିଟି ଗଲେ ନଦୀର ଦୁଇ କୂଳ ଜନମ ଜନମ ପାଇଁ ଆମର ମିଳନ ନାହିଁ ଜୀବନ ବାଟରେ ଝୁଣ୍ଟି ପଡ଼ିଲେ କେହି କାହା ହାତ ଧରି ପାରିବାନି I love you.
केउटी तमे अरे मुझे विश्वास करो मु तुम प्रेमिक राज आसो काजल मोते थोड़े देखा दियो नहीं वो काजल मुझे मैंने इतना इज्जत नहीं मानने छुटी मुझ से मैं कुछ छाड़ी नहीं मुझ से मैं फांसी खुद को जाए नहीं थी एक आज को प्रेम नियम वो प्रेमिका नियम
ओडिशाରୁ ମୁମ୍ବାଇ ଆଉ ମୁମ୍ବାଇରୁ ଦୁବାଇ ଆଉ ମୋର ଗୋଟାଏ ଲକ୍ଷ୍ୟ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ମିଶନ ଦଣ୍ଡରାଜ ଗୋଟେ মনে পকাইল সাবিত্রী দিন রাতে উঠি পূজা সারি ভোগ রাগ শঙ্খা শাড়ি সিন্দুর বাবা সপ্রেশ্বর মন্দির যায় পূজা করি ফেরি আসে তুমি পূজা সারি দেলা পরে মু কামরে চালি যায় केते वर्ष हो गलानी आम घरे आ पूजा होनी आ ए सब देखि सारा परे मोर इच्छा हो जे मो विश्व खाइ देबा पाई आजी बड़ी दिन तमे कथा कहि पारुछ आत्महत्या महापाप आत्महत्या कले मनुष्य जीवन रे शांति नहीं मुक्ति नहीं हे पारो निया राज सकाळ भोग करी नहीं आसीछि भोग पाई दिया पारो तमे भोग पाई दिया ए तमे के मो हातटा खोली दो न खोली देबी और पूरी मारम खाई मरीबा ओहो काहे कि तमे डगस कहलो घरे पर सेटा आछि बहु बहु ता बाप घर के जाइछि आ पो ड्यूटी के जाइछि तमे के खोली दो ना खोलो
ପାଖରେ ଅଛି ବୋଇଲେ ଜାଣିଛନ୍ତି ସରକାର କହିଲେ ତମର ଯେତେ ଟଙ୍କା ଦରକାର ଆମେ ଦେବୁ ହେଲେ ସେ ମୂର୍ତ୍ତିଟା ଆମକୁ ଦେଇଦେବାରେ ଦେବ ନା ମା ଆମର ନା তো চালি যাও দলাল স্মাগলার মূর্তি দেও আরে ମୁଁ ତମ ମାନଙ୍କୁ ଜାଣିଛି ତମ ମାନଙ୍କ ହାତରେ ସେ ମୂର୍ତ୍ତି ପଡ଼ିଲେ ତମେ ତାକୁ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କାରେ ବିକି ଦେବ ଆରେ ଦଲାଲ ସିଏ ମୋ ପ୍ରଭୁ ସିଏ ମୋ ସପ୍ତେଶ୍ୱର ମୋ ଏକାଦଶ ରୁଦ୍ର ତାକୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି ଏ ବାବା ମୁଁ ତତେ ବଞ୍ଚୁନାହିଁ କୋଡା କରୁଛି ସେ ମୂର୍ତ୍ତିଟା ମତେ ଦେଇଦେ ଏ ମା ସେ ମୂର୍ତ୍ତିଟା ପାଇଲେ କେମିତି ତମକୁ ଦେଲା କିଏ କିଛି ମୁଁ ଜାଣିନି କିଛି ଜାଣିନି ମୁଁ କିଛି କହିପାରିବିନି ଚଣ୍ଡାଳ କୋଉଠି ତାର ଆଇୟୋ ଆମ୍ମା अम्मा कहला मुसला चंडाल बापा कहला सीए मो प्रभु ताकू न देखिले ये कुआरे बंची पारी अम्मा मुसला छोटकू छोटक से चंडालटा चंडाल कहला आजी ठारू तमे दीटा देखि पारिबनी काहेकि ना मु तम आखि दीटा फुटाई देबे
ଜାଣୁଛି ମୋ ଭାଉଜ ସୁନା ଭାଉଜ। ନହେଲେ 10 ଲକ୍ଷ କିଏ ଆମେ କିଏ? ସରି ମୋତେ କ୍ଷମା କରିଦେବ ଭାଉଜ। ଆସୁଛି। ଆଖି କ'ଣ ହେଲା ଭାଉଜ? ମୋ ଆଖିରେ ଗୋଟେ ପଡ଼ିଗଲା। ତାମାନେ ଚାଲ ମୁଁ ତାକୁ ମେଡିକାଲ ନେଇଯିବି। ନାଇଁ ମେଡିକାଲ କିଛି ବି ଦରକାର ନାହିଁ। ମୋତେ ଟିକେ ଖାଲି ଟେକି ନେଇ ସେ ଖଟ ଉପରେ ବସେଇଲେ ମାନେ ଚାଲି ଯାଉଛୁ କୁଆଡ଼େ? ଦେଖ ନା ମୋ ଦେହଟା କାହିଁକି ଥରି ଯାଉଛି। ମୋତେ ଟିକେ ବୁଲେଇକି ଧର ନା। ତମେ ମନା କରିନି। ଦେଖ ତମେ ତମ ସ୍ମାଇଲ୍ ତମ ଷ୍ଟାଇଲ୍ ମୋତେ ପୁରା ପାଗଳି କରିଦେଇଛି। ଏଇ ତମ ଓଠ ସହିତ ଓଠ ଦିଅ ନା। ଆସ ନା। ତମେ ମୋତେ ଛାଡ଼ିକି କୁଆଡ଼କୁ ଯାଇପାରିବନି। ବାପା ଭାଉଜ ପରା ମା ସମା ଆଉ ମୋ ଭାଇ ଗୋଟେ ମା ବେଟାର ସେମାନେ କ'ଣ ମିଛ କହିବେ? ଯେତେବେଳେ ମୁଁ ତିନି ତୁଣ୍ଡରେ ଥିଲି କୁକୁର ସେତେବେଳେ ମୁଁ ସମସ୍ତଙ୍କ ଆଖିରେ ଦୋଷୀ। ବିଶ୍ୱାସଘାତକ आ
ପର୍ଯ୍ୟନ୍ତ ମୁଁ ତାକୁ ଭାତ ବି ଉଠାଇନି ହେଲେ ତମେ ତାକୁ ମାଡ଼ ମାରୁଛ। ଗୋଟେ ଅପରାଧୀକି ମାରିବିନି ଆଉ ଗୋଟେ ପୂଜା କରିବି। ସିଏ ମୋ ଉପରେ ଖରାପ ନଜର ପକାଇଛି। ଇଏ କହୁଛି ମୋ ଆର୍ଯ୍ୟ ଗୋଟାଏ ପାପୀ। ପାପୀର ଦୋହାଇ ଦେଇ ତମେ ତାକୁ ମାଡ଼ ମାରୁଛ। ହେଲେ ମାଡ଼ ମହୁମା ତମେ ଜାଣିଛ ଆମେ ତିନି ଭାଇ ଲକ୍ଷ୍ମଣ ତିନି ଗାର ତ୍ରିବେଣୀ ସଙ୍ଗମ। ଏ ଶରୀର ସିନା ତିନିଟା ହେଲେ ଆତ୍ମା ଗୋଟାଏ ପାପୀ ଗୋଟାଏ। ଆଏ ଆର୍ଯ୍ୟ ମୁଁ ଗୋଟାଏ ପାପୀ ଭାଇ। ଆରେ ଆର୍ଯ୍ୟ ମୁଁ ପାପ କରିଛି। ନାଇଁ ନାଇଁ ପାଗଳା ଆରେ ମୁଁ ପରା ଅଛି ତୋର ସବୁ ପାପକୁ ମୁଁ ମୁଣ୍ଡାଇ ନେବି। ଆଉ ଠିଆଟା କଣ ହେଇଛ? ଶୀଘ୍ର ଥାନାକୁ ଫୋନ କର। ଏଇ ସାଙ୍ଗେ ସାଙ୍ଗେ ପୋଲିସ ଯାଉଛି। ମାର ମହୁମା ଏଇଟା ବାହୁରି ମାର। ଏଇଟା ମରି ପରା ଏଇଟାକୁ ମରିବା ପାଇଁ ମାର। ବାପା ତମେ ଏଠି ପଥର ଉପରେ ଠିଆ ହେଇ ଆଦେଶ ଦଉଛ ମହୁମା ତାକୁ କୁକୁର ପରି ପିଟୁଛନ୍ତି। ମାର ମହୁମା। ତମେ କହୁଛ ଆର୍ଯ୍ୟ ପାପ କରିଛି ଏ କଥାକୁ ତମେ ବିଶ୍ୱାସ କରିଗଲ। ବାପା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦ୍ଧାର ହେବା ପାଇଁ କିଏ କହେ? ପର୍ବତ ଶିଖରେ ପଦ୍ମ ଫୁଟିଛି ଏ କଥା ବି ମୁଁ ବିଶ୍ୱାସ କରିପାରେ। ହେଲେ ମୋ କାହ୍ନା ଚରିତ୍ରହୀନ ଏ କଥା ମୁଁ ବିଶ୍ୱାସ କରିପାରିନି। ତାହେଲେ ତାକୁ ବନବାସର ଆଦେଶ ଦେଲ କାହିଁକି? ସେଦିନ ରାଜା ଦଶରଥ ନିଜ ଇଚ୍ଛାରେ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସର ଆଦେଶ ଦେଇଥିଲେ। ବାପା ଏ ଘରେ ମୋ ଠାକୁରଙ୍କ ଅନୁମତି ମୁଁ କେବେ ବି ଅବମାନନା କରିବିନି। ଖାଲି ମୁଁ ଏତିକି କହିବି ବାପା ରାମାୟଣର କାହାଣୀଟା ମୁଁ କେବଳ ତମ ଠାରୁ ଶୁଣିଛି। ପିତୃ ସତ୍ୟ ପାଇଁ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ ହେଲେ ଆଜି ଏ ଲକ୍ଷ୍ମଣ ମନକୁ ଯିବ। ଆର୍ଯ୍ୟ ସତକୁ ସତ ତୁ ଏ ଘର ଛାଡ଼ି ଚାଲି ଯା ରେ ଭାଇ। ରାମାୟଣର ଲକ୍ଷ୍ମଣ ଚରିତ୍ର କଣ କଳଙ୍କିତ ଥିଲା? ଲକ୍ଷ୍ମଣ କଣ ଦେବୀ ଜାନକୀକୁ ଖରାପ ଆଖିରେ ଦେଖିଥିଲେ? ଆରେ ପାଗଳା ଆରେ କିଏ କହୁଛି? ଆରେ ମୁଁ ସିନା ଅପାଢୁଆ ହେଲେ ଅସିହାଣିଆ ନୁହଁରେ। କୋଉ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାଥଟାକୁ ଚିରି ପକାଏ ତାହା ମୁଁ ଆଜି ପ୍ରଥମ ଥର ଦେଖୁଛି। କଣ କହିବାକୁ ଚାହଁ ତମେ? କିଛି ନାହିଁ ମ୍ୟାଡାମ ମହୁମା। ମୋ ଭାଇ ହଉଛି ମୋ ଛାତିର କଲିଜା ଏଇ ପଟ୍ଟନାୟକ ବଂଶର ପୁଅ। ତା ଭାଗ୍ୟ ଦୋଷରୁ ସେ ଆଜି ବନକୁ ଯାଉଛି ବୋଲି ତମେ ତାକୁ କଣ ଲଙ୍ଗଳା କରି ଛାଡ଼ିବ? ହେ ଅଯୋଧ୍ୟାର କି କର୍ତ୍ତବ୍ୟ ରାଜା ଦଶରଥ ତମେ ମତେ ଏତିକି ଆଦେଶ ଦିଅ ମୋ ଭାଇଟା ଏ ଘର ଛାଡ଼ି ଗଲାବେଳେ ତା ଭାଇର ଏ ପିନ୍ଧା ସାର୍ଟଟା ସେ ପିନ୍ଧିକି ଯାଉ। ତମକୁ ତମ ମନ ଦିଆହବ। ଏ ଘର ଛାଡ଼ି ଚାଲି ଯା।
আজি সাবিত্রী মো রাধাকে ডাকিদেলে আজি সাবিত্রী তা পাই পূজা শাড়ি শঙ্কা সিঁদুর সবু নিয়ে আসিছি মো রাধাকে ডাকিদেলে হে মা রাধা আরে দেখি মা মু তো বাপা আসিছি রে মা রাখাও নাই তা মানে মো রাধা রাখা মরে যাইছে ଆମେ ତାକୁ କେତେ ଟଙ୍କା ପାଇଁ ମାରି ଦେଇଛୁ ନିଜର ସ୍ୱାର୍ଥ ପାଇଁ ମୁଁ ତାକୁ ଏଇ ମଣିଷ ବିକା ହାଟରେ ବିକି ଦେଇଛି ବାପା रे गोपाल अग्रवासी माने अरे वो राधा को तुम देखिछ मो राधा को तुम देखिछ ओ ता बापा बरो दास कजुची राधा राधा रे ए दे ମୁଁ ତୋ ପାଇଁ ସାବିତ୍ରୀ ପାଇଁ ସବୁ ନେଇ ଆସିଛି ହେଲେ ତୁ ଅଭିମାନ କରିଛୁ ନା ମୁଁ ସତ କହୁଛି ତୁ ଯଦି ଆଜି ସାବିତ୍ରୀ ନ କରିବୁ ତାହେଲେ ମୁଁ ଆଜି ସାବିତ୍ରୀ କରିଦେବି ଦେଖରେ ଦୁନିଆର ବାପା ମାନେ ତା ଝିଅ ପାଇଁ ଆଜି ଏ ବ୍ରଜରାନ୍ତ ପାଉଛି ସାବିତ୍ରୀ ବ୍ରତ Hey,